ଜାଳି ଜଳିଲା, ତଳୁ ଉପର ଜାଳି ଦେଇଗଲା। 4.5 ଘଣ୍ଟାର ପରିଶ୍ରମ ପରେ ଯାଇ ଆୟତକୁ ଆସିଲା। ନିଆର ଆରେ ପାଉଁଶ ପାଲଟିଲା ପରିଶ୍ରମ, ଛାରଖାର ହୋଇଗଲା ବେଉସା। କଟକ ଚୌଧୁରୀ ବଜାରରେ ଲାଗିଥିବା ନିଆଁ ଆଜି ରାଜ୍ୟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ପୋଲ ଖୋଲିଛି। କେତେ ସୁରକ୍ଷିତ ମାର୍କେଟ, କେତେ ସୁରକ୍ଷିତ ଆପଣ ବୁଲୁଥିବା ବଜାରର ଏ ବ୍ୟବସାୟିକ ସ୍ଥଳ, ତାକୁ ନେଇ ଏବେ ଛିଡ଼ା ହୋଇଛି ଅନେକ ପ୍ରଶ୍ନବାଚୀ। ତେବେ ସକାଳୁ କଟକ ଚୌଧୁରୀ ବଜାରରେ ଥିବା ସାଲସାର ବିଲ୍ଡିଂରେ ନିଆଁ ଲାଗିଥିଲା। ପ୍ରଥମେ ତଳ ମହଲାରେ ଲାଗିଥିଲା ନିଆଁ, ପରେ ନିଆଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ମହଲାକୁ ବ୍ୟାପି ଯାଇଥିଲା। ନିଆଁ ବ୍ୟାପିବା ପୂର୍ବରୁ ଉପରେ ରହୁଥିବା ଲୋକଙ୍କୁ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀର କର୍ମଚାରୀ। ପ୍ରବଳ ଧୂଆଁ ବାହାରୁଥିବାରୁ ଭିତରକୁ ଯାଇ ନିଆଁ ଲିଭାଇବା ଅଗ୍ନିଶମ କର୍ମଚାରୀଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ଏହି ନିଆଁ ଲିଭା କାର୍ଯ୍ୟରେ 12ଟି ଗାଡ଼ି ସହ 7ଟି ୟୁନିଟ୍ର 50ରୁ ଅଧିକ ଅଗ୍ନିଶମ କର୍ମଚାରୀ ସାମିଲ ହୋଇଥିଲେ। ବିଲ୍ଡିଂରେ ଲାଗିଥିବା କାଚକୁ ଭାଙ୍ଗି ସିଡ଼ି ଦ୍ୱାରା ଚଢ଼ି ଅଗ୍ନିଶମ ବାହିନୀ ନିଆଁକୁ ଆୟତ କରିବାକୁ ଚେଷ୍ଟା କରିଥିଲେ ବି ନିଆଁ ଆୟତକୁ ଆସିପାରିନଥିଲା। ପରେ ସ୍କାଇଲିଫ୍ଟ ସହାୟତାରେ ଭିତର ଯାଇ ପାଣି ସ୍ପ୍ରେ କରାଗଲା। କୋଠାର ବିଭିନ୍ନ ଆଡ଼ୁ ଚଢ଼ି ଭିତରକୁ ପଶି ନିଆଁକୁ ଆୟତ କରିବାକୁ ଚେଷ୍ଟା କରିଥିଲେ ଅଗ୍ନିଶମ କର୍ମଚାରୀ। ଦୀର୍ଘ 4.5 ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ ପରେ ଯାଇ ଆୟତକୁ ଆସିଥିଲା ନିଆଁ। ହେଲେ ସେତେବେଳକୁ ଏ ବିଲ୍ଡିଂରେ ଥିବା ଲୁଗା ଦୋକାନ ଛାରଖାର ହୋଇସାରିଥିଲା। କିଛି କହିପାରିବିନି, ଅବିକା କିଛି କହିପାରିବିନି। ଆମେ ପ୍ରାୟୋରିଟି ଦେଲୁ ବାହାର ପଟୁ ଏଣ୍ଟ୍ରି କରିବା ପାଇଁ, ଆମକୁ ଇଜି ଥିଲା ଏଇଟା। ବାହାର ପଟୁ ଏଣ୍ଟ୍ରି କଲୁ, ଫୋର୍ସଫୁଲ୍ ଏଣ୍ଟ୍ରି କଲୁ, କାଚ ଏବଂ ପ୍ଲାଏ ଭାଙ୍ଗିକିରି। ତ ଆମେ 3ଟା ଯାକ ଫ୍ଲୋର୍କୁ ଆଟେଣ୍ଡ କଲୁ, ପ୍ଲସ୍ ତା ସହିତ ବି ଷ୍ଟାଣ୍ଡ ବାଇ ଆମେ ପାଖ ଯେଉଁ ବାଟା ବିଲ୍ଡିଂ ଅଛି ଏବଂ ପଛ ଏଇ ବିଲ୍ଡିଂର ଯେଉଁ ଲୁଗା ଦୋକାନର ପଛପଟେ ଯେଉଁ ରେସିଡ଼େନ୍ସିଆଲ ଏରିଆ ଥିଲା, ସେଇଠି ଗୋଟେ ବ୍ୟାକ୍ଅପ୍ ଗୋଟେ ଆମେ ଲାଇନ୍ ଦେଇଥିଲୁ। ସୋ ଦଟ୍ ପଛପଟେ ଆଉ କିଛି ଆଫେକ୍ଟ କଲାନି, ସେଇଟା ସାଇଡ୍ ବିଲ୍ଡିଂସକୁ ବି ଆଫେକ୍ଟ କଲାନି। ସେ ଆମର ଦୋକାନ ନିହାତି ଟେଣ୍ଟେଟିଭଲି 4 ଆୱାର୍ସ ଏଭବ ଲାଗିଛି। 7:20ରୁ ନିଆଁ ଲାଗିଛି। ଖବର ଦେଲେ ଦମକଳ ପାଇଁ? ଦମକଳ ମାନ ପାଇଁ ମୋ ଭାଇ ଗୋଟେ ଅଛି, ସେ ଖବର ଦେଲା। ଧୀରେ ଧୀରେ ଦୋକାନ ଲାଗି ଲାଗି ସବୁ ବିଲ୍ଡିଂ ନିଆଁ ଲାଗିଲା। ଶାଢ଼ୀ ଶୋରୁମ୍ ପୁରା ସୁହା। ବିଲ୍ଡିଂ ଉପରେ କିଏ ହେଉଥିଲେ ଲୋକ? ହଁ, ଆମର ଓକିଲ ଆଡଭୋକେଟ୍ ମୁନା ବାବୁଙ୍କର ବିଲ୍ଡିଂ ଏଇଟା ଖାଲି କରିଦେବେ। ହଁ, ସେମାନେ ବି ସବୁ ତଳେ ପଳେଇ ଆସିଛନ୍ତି, ତାଙ୍କ ଘର ବି ନିଆଁ ବଢ଼ି ଚାଲିଛି। ନାଇଁ, କେହି ନଥିଲେ, ଘର ମାନେ ଓନର ମାନେ ବି ତଳେ ପଳେଇ ଆସିଲେ ସବୁ। ନିଆଁ ଲାଗି ଦୋକାନୀ ଥିବା ଜିନିଷପତ୍ର ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ହେଲେ ଏଠି ନିଆଁ କିପରି ଲାଗିଲା ତାହା ସ୍ପଷ୍ଟ ହୋଇନି। ସର୍ଟସର୍କିଟରୁ ନିଆଁ ଲାଗିଲା ନା ଏହା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ତଦନ୍ତ ଜାରି ରଖିଛନ୍ତି ଅଗ୍ନିଶମ ଅଧିକାରୀ। ସେପଟେ କଟକ ଜିଲ୍ଲାପାଳ ଏବଂ କଟକ ମେୟର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଚୌଧୁରୀ ବଜାର ଏରିଆଟା ଗୋଟେ ବହୁତ ପୁରୁଣା ବ୍ୟବସାୟ ସ୍ଥଳୀ, ଯେଉଁଥିରେ ସବୁ ପ୍ରାୟ ସବୁ ଘରେ ଗୋଟେ ଗୋଟେ ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ଚାଲିଛି। ସେଭଳି ପ୍ୟାସେଜ ମଧ୍ୟ ନାହିଁ, କିନ୍ତୁ ଏଇଟା ଟ୍ରାଡ଼ିସନାଲି ଚାଲିଛି। ତାହା କିନ୍ତୁ ବର୍ତ୍ତମାନ ଏଇଭଳି ଇନ୍ସିଡ଼େଣ୍ଟ ପରେ ଆମେ ଫାୟାର ଫାଇଟିଂ ମେଜର୍ସକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ବାଧ୍ୟ ହେବୁ। ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟ ଥିଲା। ପ୍ରକୃତରେ ମୁଁ ଧନ୍ୟବାଦ ଫାୟାର ବ୍ରିଗେଡ଼କୁ, ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ସ୍ପ୍ରେଡ଼ କରାଇଦେଇ ପାରିଲେନି, ସେ ତାକୁ ନିୟନ୍ତ୍ରଣ ଭିତରକୁ ଆଣିଲେ। 8ଟା ଘଟଣା ପରେ 2 ଘଣ୍ଟା 2.5 ଘଣ୍ଟା ଭିତରେ ନିୟନ୍ତ୍ରଣକୁ ଆସିପାରିଲା। ନହେଲେ ଏଠି ଏଣ୍ଟାୟାର ବଜାର ଏରିଆ, ଚୌଧୁରୀ ବଜାର କହିଲେ ଲୁଗା ଦୋକାନ ଏଣ୍ଟାୟାର ବଜାର, ଯଦି ସ୍ପ୍ରେଡ଼ କରିଥାନ୍ତା ଆମେ ବଡ଼ ବିପଦର ସମ୍ମୁଖୀନ ହୋଇଥାନ୍ତୁ। ଫାୟାର ଅଫିସରମାନେ ନେଇକି ମହାନଗର ନିଗମ ସାମିଲ ହୋଇ ଆଗକୁ କରିବ, କଲାପରେ ଆମେ ପଦକ୍ଷେପ ନେବୁ। କଟକ ଚୌଧୁରୀ ବଜାରରେ ଲାଗିଥିବା ନିଆଁ ଆଜି ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି। ନିଆଁ କିପରି ଓ କେଉଁ ପରିସ୍ଥିତିରେ ଲାଗିଲା ତାର କାରଣ ଖୋଜିବା ପାଇଁ ନିଆଁରୁ ସୁରକ୍ଷିତ ଥିବା CCTV ହାର୍ଡଡିସ୍କକୁ ଜବତ କରି ତଦନ୍ତ ଆରମ୍ଭ କରିଛି ଅଗ୍ନିଶମ ବିଭାଗ। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସ ଓ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସ ଏବଂ ଇମ୍ରାନ ଖାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।